ସୁସ୍ଥ ହେଲେ ଆଜି ପଶୁ ଚିନ୍ତା କର କାଁ ଯେ କାମ ତ ଅଛି କି ନାଇଁ ଯେ ଯାଉଛେ ଆଉ କାଁ କର ଖରା ଯେନ୍ତା ରଦ କରୁଛି କହ ନାଇଁ ଗାଈ ବସ୍ତା ବିମାନ ବଜାଉ ଯାଉଛି ଦେଖ ଆଉ ସେନୁ ଆଇଲା ଦାଗ ତ ବଦେ ଥିଲା କାଜି କୁତା ସାରେ ଆଉ ନାଇଁ ଡରରେ ବେଲାକ ନାଇଁ ଦଉଛନ୍ ଦେଖ ଗୋବ କିନା ଖୁଆଇ ଦଉଛନ୍ ଦେଖ ଯେନ୍ତା ଖୁଆଇ ଦଉଛନ୍ ଯେ ନାଇଁ ଗୋବ କିନା ଖାଇଦେଲେ ହୋ ଆଉ ଡରରେ ଦଉଛନ୍ ସବକେ କେନା ଖୁଆଇ ଦଉଛନ୍ତି ଦେଖ ଗୋବ କିନା ଖୁଆଇ ଦଉଛନ୍ ଦେଖ ଗୋବ କିନା ଖୁଆଇ ଦଉଛନ୍ ଆଉ ଭିडियो बनाउथी देख टिके बोलाक नहीं कहाँ से आते के हैं मदर आउ तो अच्छा केना के हाय कहउछि देख का के हाय कहउछि बुआ आ केना टूटी हो जन के खायबा के देख खै घर साला तो भोजी खैया ले हो कौन है ये? पार्टी दे कि नहीं सीधा बईता कहाँ केना से आते के हैं? खौछन देख गोबो खौछन ना मु तो नहीं भल लागु छे खौछन आ ने केना के खौछन देख ଆଉ ଇ ଦାଦାକୁ ତ ନେଇକି ରାଜି ରାଜି ହଉଛନ୍ତି ଦେଖ କେନା କରି ରାଜି ହଉଛନ୍ତି ଆଉ ନେଇକି ଦେଖ କେନା କରି ଖଉଛନ୍ତି ଘିଚି କରି ଦି ଜାଗି ଜାଗି ପି ଦେ ସରେଇଛି ଖଉଛନ୍ତି ଦେଖ ପୁରା ଗୋବ ଗୋବ ଖଉଛନ୍ତି ନା ହଉ ଏବେ ଡାଲ ମାଂସ ଭାତ କିଣି ଆଉ ନୁନ ନୁନ ଥଉ ନା ଇ ଦା ବଦେ ଥିଲା କିଣି ଦେଖ ଇଟା ମାନେ କେନ୍ତା କହୁଛନ୍ ଭଲ ଲାଗେ ଇନଷ୍ଟାନେ ଫଲୋ କରି ତୁମେ ସବସ୍କ୍ରାଇବ କରି ରଖୁଛ ବାଏ।